आया आज रो ब्रेकिंग न्यूज किछि न थई सब होजी नेना व एडा उडी के उंडे कोइ बडियो सेडा होची अरे भाई मोर इच्छा मु करबि जा इटे भल लाउन हो पछे कादुओ करि देबि कंक्रीट ना इटे भई भल लाउ भाई कोन भल लाउ छी आपण कोन तरी देखन दो आगो अरे भाई एड परा बिजु सितु निर्माण करा होची आपने कहिए चांदनी आम से तो केली काड़ छि किरे नहीं बा मु कहने केली काड़ी जो मने काम करू छन सी आम को किति किति खेलौ छति बोले ठीक अछि एड जदि फळ को लागिन लागने लागिन पढिया रे मतलब सेड देखु न हमर सार माने फ्लेक्स टंगे दै छन सेतर काम चलै दियो हेड देखु न कि कोन लिखाय छि अमृतिया नदी नाला उपरे निर्मित बिजु सेतु लंब हैला 26.94 मीटर खर्च गोटे कोटी 73,58,000 401 टंका खराब बाहागर तो होची सगुन देबे टंकाड न देले खराब लागिबो बेथड़ा करी खाऊ से जना से नहीं तले आउरी गोटे 9 छाड़ दे जीवा ए सेतु आम समस्त रक्षण बेक्षण करवा दायित्व आम समस्त मानी गली भाई रे मु जानी जे तमे कियोण भाई लेखि जो जदी भांगी वाला तमे तळे लेखि दलो तमु कहि दिल तमे रक्षण बेक्षण करे तमे भांगी देलो भाई विश्वास करो तमे ना बॉम्बे पळा कॉमेडी करियो सेठी मानी गली रे भाई तुम्हें ये तो फास्ट चालक जे तुम्हें फल को लगे बनी आउ कागज रे नेखि के नगे दबो आउ काली वर्षा पवन हेले सेटा फाटी जीवो आउ ता तळे भी आउ नेखि के जदी फटो फटो काढी के रखितु को आमे परा नेखि थलु भाई जागृत करियार दायित्व तमरो भी थेला जदी गोड भांगी गला तमे 500 600 टका रे सीमेंट किनी के टिके प्लास्टर कर देला ने आ चले जे हम जाई जांदे खराब कथा गुडा को भाई भाई टैलेंटेड तमे के कॉमेडी बोल करू छ खराब कथा ए भाई अरे भाई रे तमे सीमेंट चकुड़ जो ना कादो चल जो बा क्यों कर छ तमे ए भाई सेवळ मछ फस जाई छी की ना हम खेल करली भाई डांगो रे खेलई की देखो जदी देखो देखो ए भाई फास्ट टिके मते क्लियर कर दियो एटा ब्रिज तो परे ढळे पकाउ चंती ढळे पकाउ चंती बजूर रे ता देतर डस्ट भी मिसउ चंती ता देतर 3/4 हाफ इंच भी मिसई की ढळे पकाउ चंती एटी कॉन्ट्रैक्टर एवं किछि मुष्टिमेय लोक एवं सरकारंकर तत्वावधान थिबा कामर तत्वावधान थिबा सरकार लोक किछि समस्तंक मिली भगत रे कामरे दुर्नीति करा जाउ दुआर मुरे मंगला गाडा भी एतिक रे होनी सेटी भी आमे मुंदे बाली पकेई करछ तमे निया पूरा कादू ऊपर किमिति ढाळी पकाउ चौडाबा ए भाई रे ये क्वाड सेतु ସେତୁ ଆଜି ଆଜି ପଚାରିଲୁ ସେ ସୁପରଭାଇଜରକୁ ଏଠି କାମ କରୁଛ କାଦୁଅ ଉପରେ କ'ଣ ଢଳେଇ କରୁଛ କହିଲେ ଆମର ଏଠି ପାଇଲିଂ ଉପରେ କାହିଁ ମେଣ୍ଟାଲ ନାହିଁ କିଛି ନାହିଁ ଢଳେଇ ପକଉଛ ସେ କହିଲେ ଯେ ଆମକୁ ସୁପରଭାଇଜର କହିଲା ଯେ ନା ଆମର ଏଠି ବାଲି ପାଇଁ କିଛି ଏଷ୍ଟିମେଣ୍ଟ ନାହିଁ ଏ ଭାଇ ମୁଁ ଆଉ ଥରେ ପଚାରୁ ଗୋଡ ହାତ ତଳେ ପଡୁଛି ଏଟା ବ୍ରିଜ ତ ଗୋଟେ ବାଲି ପାଇଁ ଏଷ୍ଟିମେଣ୍ଟ ନାହିଁ କୋଉ ଇଞ୍ଜିନିୟର ସେଠି କାମ କରୁଛି ତାକୁ ଟିକେ ତାଇରେ ଡାକ ମୁଁ ତାଇରେ ପଚାରେ ତୁ ବାପାର କୋଉଠୁ ପାଠ ପଢିକି ଆଇଛୁ ଭାଇ ରେ ବ୍ରିଜ ବନଉଛନ୍ତି କହୁଛନ୍ତି ବାଲି ପାଇଁ ଟଙ୍କା ନାହିଁ ଭାଇ କାଲି କହିବେ ଗୋଡ଼େ ମୋ ଘରୁ ଆଣିଥିଲି ତାଡ଼ିକି ନେଇଯାଉଛି ସିଏ କହିବ ଆଉ ରଡ୍ ନଥିଲା ଯେ ମୁଁ ଜିଆଇ ତାର ଦେଇ କରିଦେଇଛି ମାରିଦେଲେ ରେ ଭାଇ ମୋତେ କି ଅବସ୍ଥା କାଦୁଅ ଉପରେ କ'ଣ ଢଳେଇ କରୁଛ କହିଲେ ଆମର ଏଠି ପାଇଲିଂ ଉପରେ କାହିଁ ମେଣ୍ଟାଲ ନାହିଁ କିଛି ନାହିଁ ଢଳେଇ ପକଉଛ ସିଏ କହିଲେ ଯେ ଆମକୁ ସୁପରଭାଇଜର କହିଲା ଯେ ନା ଆମର ଏଠି ବାଲି ପାଇଁ କିଛି ଏଷ୍ଟିମେଣ୍ଟ ନାହିଁ ଭାଇ ଏଇଟାକୁ କେହି ଦେଖିବାକୁ ଆଉନାହାନ୍ତି କିଏ କେହି ଅଧିକାରୀ କିଏ କେହି ଆସୁନାହାନ୍ତି ଖରାପ ସବୁବେଳେ ଚାନ୍ଦିନ ଗୋଟେ ଖରାପ କଥା ଭାଇ ଆଇଲେ ସାର୍ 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 ନମସ୍କାର ସାର୍ ଏଇ ଯୋଉ ସାର୍ ସାର୍ କ'ଣ ମୂଳରୁ ଟୋଟାଲ ଉପରେ ଆଗକୁ ଦେଖି ଯାଉଛନ୍ତି ଆମ କଥା ଶୁଣୁନାହାନ୍ତି ମୁଁ କ'ଣ ସୁନ୍ଦର ଦେଖାଯାଉନି ଭାଇ ମୁଁ ସୁନ୍ଦର ଦେଖାଯାଉଛି ନାହିଁ ପଛରେ ପୋଲ କାମଟା ଜିଆଇ ତାରରେ କରିଦେବେ ମୋତେ ନାଗିଲାଣି ଏଠି ବାଲି ପାଇଁ ଇନ୍ଷ୍ଟ୍ରୁମେଣ୍ଟ ନାହିଁ ଏଠି ତାର କୋଡ଼ୁଥିବ ସରି ମାନେ ରଡ଼ କୋଡ଼ୁଥିବ ସାର୍ ସାର୍ ଶୁଣୁନାହାନ୍ତି ନାନୀ କୋଉଠୁ କ'ଣ କହିଲେଣି ସାର୍ କ'ଣ କହୁଛନ୍ତି ସାର୍ ଟିକେ କିଛି କହିଦେଉନାହାନ୍ତି
ସେଟା ଯୋଉ ଅଭିଯୋଗ ସାର ଲୋକ ଯୋଉ ଅଭିଯୋଗ କରିବା ତଦନ୍ତ ହବ ତ କାହାକୁ ଆଉ ହବ ଯେ କରିବ ତମ ଜେଜ ଭାଇରେ ବିଶ୍ୱାସ କର ମୋର କାନ ଉଠିଲା ତୁ ମୁଁ ଏମିତିଆ ବ୍ରିଜ୍ କଥା କେଉଁଠୁ ଶୁଣୁନଥିଲି ଯୋଉଠି ବାଲି ପାଇଁ ଇନ୍ଷ୍ଟ୍ରୁମେଣ୍ଟ ନାହିଁ କାଦୁଅ ଦେହରେ ପଡ଼ୁଛି ସିମେଣ୍ଟ କାଦୁଅ ଉପରେ ଗୋଡ଼ି ସିମେଣ୍ଟ ଗଡ଼ା ହେଉଛି ତାହିଁରେ ଜବ୍ ଏଇଠି ଅଫିସର କହୁଛନ୍ତି ଦେଖିବେ ଯାଞ୍ଚ କରିବେ ସାର୍ ଟିକେ କିଛି କହିଦେଉନାହାନ୍ତି ସେଟା ଯୋଉ ଅଭିଯୋଗ ସାର୍ ଲୋକ ଅଭିଯୋଗ ଯାଞ୍ଚ କରିବା ଆମକୁ ପୁଙ୍ଖାନୁପୁଙ୍ଖ ସରକାର ଅଧିକାରୀଙ୍କ ଉପସ୍ଥିତିରେ କାମ କରନ୍ତୁ ଉପସ୍ଥିତିରେ କାମ କରନ୍ତୁ ଆଉ ଯଦି ସରକାର ଉପସ୍ଥିତିରେ କାମ ନ କରିବେ କାମଟି ଠିକ୍ ନ ହେବ ଆଗକୁ ଗୋଟେ ଆନ୍ଦୋଳନ ହେବ ରାସ୍ତା ବଦଳ ବନ୍ଦ ହେଇଯିବ ଆମେ ଚାଲି ନପାରିବୁ କିନ୍ତୁ ଏଠି ଗୋଟେ ବିରାଟ ଆନ୍ଦୋଳନ ମୁଣ୍ଡ ଟେକିବ କେବେ କରିବେ କେବେ ଯଦି ସରକାର ଉପସ୍ଥିତିରେ କାମ ନ କରିବେ କାମଟି ଠିକ୍ ନ ହେବ ଆଗକୁ ଗୋଟେ ଆନ୍ଦୋଳନ ହେବ ରାସ୍ତା ବଦଳ ବନ୍ଦ ହେଇଯିବ ଆମେ ଚାଲି ନପାରିବୁ କିନ୍ତୁ ଏଠି ଗୋଟେ ବିରାଟ ଆନ୍ଦୋଳନ ମୁଣ୍ଡ ଟେକିବ ଭାଇ ଭାଇ କେବେ କରିବ ସେ ସାର୍ ଯେମିତି କହିଦେଇକି ଗଲେ ଯାଞ୍ଚ କରିବେ ତମେ ସେବେ କରିବ କର କର ଜଲ୍ଦି କର ସାର୍ ଟିକେ କିଛି କହିଦେଉନାହାନ୍ତି ସେଟା ଯୋଉ ଅଭିଯୋଗ ସାର୍ ଲୋକ ଅଭିଯୋଗ ଯାଞ୍ଚ କରିବା ଯଦି ସରକାର ଉପସ୍ଥିତିରେ କାମ ନ କରିବେ କାମଟି ଠିକ୍ ନ ହେବ ଆଗକୁ ଗୋଟେ ଆନ୍ଦୋଳନ ହେବ ରାସ୍ତା ବଦଳ ବନ୍ଦ ହେଇଯିବ ଆମେ ଚାଲି ନପାରିବୁ କିନ୍ତୁ ଏଠି ଗୋଟେ ବିରାଟ ଆନ୍ଦୋଳନ ମୁଣ୍ଡ ଟେକିବ ଏ ଚାନ୍ଦିନୀ ଆକା ତମ ପଛରେ ଅଛି ହଉ ଭାଇ ମୁଁ ତ ଏମାନଙ୍କ ପଛରେ ବି ରହିପାରିବି ହେଲେ ମୁଁ ସବୁ କାଣ୍ଡ କାରଖାନା ଦେଖିକି ମୁଁ ଭାବୁଛି ମୋ ଛୁଆ ପିଲାକୁ ଜିନ୍ଦେଗିରେ କେବେ ଇଞ୍ଜିନିୟର କରିବି ନାହିଁ କି ଅବସ୍ଥା ଦେଖ ଭାଇ ଏମିତିଆ ଯଦି ପାଠ ପଢ଼ା ହେଉଛି ବିନା ବାଲିରେ ଟୋଟାଲ୍ ଉପରେ କେଳ ଭାଇ ମୁଣ୍ଡ କର